ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାତ୍ୟା ସମୟରେ ଗୋଟେ ବହୁତ ବଡ଼ ମାନେ ଘଟଣା ଘଟିଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଜଣେ ହେଲିକପ୍ଟରରେ ହିଁ ନିଆଁ ଲାଗିଯାଇଛି। ହେଲିକପ୍ଟରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଯେଉଁ ଯେତେବେଳେ ସୁରକ୍ଷା କର୍ମୀମାନେ ଏଥିରେ ଯାଉଥିଲେ ଟ୍ରେନିଂ ପାଇଁ ଆରମ୍ଭ କରିଥିଲେ, ଅଭିଯାନ ଆରମ୍ଭ କରୁଥିଲେ, ଉଡ଼ିବା ସମୟରେ ହିଁ ହେଲିକପ୍ଟରଟି ସିଧା ଆକାଶ ତଳକୁ ଖସି ପଡ଼ିଥିଲା। ଖସି ପଡ଼ିବା ଫଳରେ ସେଥିରେ ପୁରାପୁରି ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ସେଥିରେ ଯେତିକି ଜଣ ଲୋକ ଥିଲେ ସମସ୍ତଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ଅପରାହ୍ନରେ ହିଁ ଏହି ଘଟଣାଟି ଘଟିଛି। 4ଟାରେ ହେଲିକପ୍ଟରଟି ଚାରିଜଣ ଲୋକଙ୍କୁ ନେଇ ଟ୍ରେନିଂ ଅଭିଯାନ ଆରମ୍ଭ କରିଥିଲା। ସେହି ସମୟରେ ହିଁ ଉଡ଼ାଣ ସମୟରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ କିଛି ସମୟ ପରେ ହଠାତ୍ ବିମାନଟି ଯାତ୍ରୀଙ୍କ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଯେଉଁ ଲେସବର୍ଗ ଆନ୍ତର୍ଜାତୀୟ ବିମାନବନ୍ଦର ଅଛି ସେହିଠାରେ ହିଁ ତା'ର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ତାହାପରେ ହିଁ ସିଧା ଆକାଶ ତଳକୁ ଖସି ପଡ଼ିଥିଲା। ଏଇଟା କେନ୍ଦ୍ରୀୟ ଫ୍ଲୋରିଡ଼ାରେ ହିଁ ଏୟାରପୋର୍ଟ ନିକଟରେ ହିଁ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ଆକାଶ ତଳକୁ ଡାଇରେକ୍ଟ ଖସି ପଡ଼ିଛି। ହେଲିକପ୍ଟରଟି ପୁରାପୁରି ଜଳିଯାଇଛି। ହେଲିକପ୍ଟର ଆପଣ ଏଠି ଚିତ୍ରରେ ଦେଖିପାରୁଥିବେ, 4ଜଣଙ୍କର ମୃତ୍ୟୁ ହୋଇଛି। ହେଲିକପ୍ଟରରେ ଟୋଟାଲ 4ଜଣ ହିଁ ଥିଲେ। ଟ୍ରେନିଂ ପାଇଁ ହିଁ ହେଲିକପ୍ଟରଟା ଯାଇଥିଲା। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ପ୍ରାୟ ମାନେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି। ଏରୋପ୍ଲେନ୍ କଥା କହିବା ତ ଏଠି ହେଲିକପ୍ଟର କଥା କହିବା, ଏମିତି ହିଁ ଘଟଣା ଘଟିଛି। ଏମିତି ନୂଆ ନୂଆ ଆହୁରି ଅପଡେଟ୍ ଜାଣିବା ପାଇଁ ଆପଣମାନେ ମଧ୍ୟ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।